हेलो एंड वेलकम माय डियर स्टूडेंट्स, वेलकम टू सुरेश सर ऑफिशियल्स यूट्यूब चैनल। आशा करुच्ची समस्त भल से थे। समस्त को स्वागत जनाऊँगी द 10 मिनिट शो। द 10 मिनिट शो आज रही 10 मिनिट शो रे पिले माने हमें छंद आ अलंकार को फुली कवरेज करिबा। छंद कौन ता सहित अलंकार कौन केमिति क्वेश्चन आसो केते प्रकार केमिति सर्ट सर्ट ट्रिक रे आम सबकि मन रखी पारिबा। ये क्लास पिले माने आपण माने जदि जे कोनोसी टीचिंग एग्जामिनेशन दियंतु बा जे कोनोसी स्टेट एग्जामिनेशन दियंतु प्रतिटि पई निहते हेबे यूजफुल रहिबो। तो निहते हेबे गोटे गोटे लाइक एवं शेयर करी समस्तंकु सारा ओडिसा रा पिलांकु जॉइन करि दियो। चैनल को जदि नुवा छ सब्सक्राइब करिबो, पाखर थे बेल आइकन को ऑन करिबो एवं टेलीग्राम ग्रुप लिंक रे जॉइन हो प्रतिटि नोट्स पीडीएफ पाई परिबो। लेट करियो पिले माने कहिला छंद कोन। छंद पिले माने कोन कौनसी गोटे पद बा कविता रचन किसी निर्दिष्ट नियम व शैली थाए। कौन गोटे कविता कौन गोटे पद पद कौन पे मैंने दीपाद गोटे पद हुए प्रत्येक पंक्ति को आम लोग गोविंद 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 पद गणुसी मकरंद ये गोटे ये गोटे ये गोटे पाद ये गोटे पाद ये दुटा जाक पाद मिसले कौन हुए गोटे पद हुए कौन हुए गोटे पद हुए। ये जो लेखाटा है किसी नियम थी केतटा अक्षर रोटे कमा रिच नियम थी ये नियम को आम पे मैंने कौन बोली कह छंद कह कौली कह छंद कह गोटे गोटे निर्दिष्ट छंद रचित होता प्राचीन पद्य कविता को छंद कहुए। जो कविता गुड़ाक रचना कराला गोटे गोटे निर्दिष्ट छंद रचना होते हैं जो निर्दिष्ट छंद रचना है ये गोटे ये टोटाली कविताटा को आम कौन बोली कह पे मैंने छंद कह कह छंद कह बुझेगा गोटे निर्दिष्ट नियम व शैली को छंद कहुए। छंद पे मैंने दुई प्रकार कत प्रकार पे मैंने दुई प्रकार कौन कौन गोटे मित्राक्षर गोटे अमित्राक्षर। मित्राक्षर छंद कौन पे मैंने जदि कौन है कौन सी गोटे पद बा कवितार शेष अक्षर प्रांत अक्षर मिलन घटिला कौन घटिला मिलन घटिला। देख गांधारी देला जननी प्राणर सुमहत परिचय अक्षर हेउ पुण्य जगते धर्मर हेउ जय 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 य लगला लगलानी दि अक्षरटा समान रहिले लास्ट को आम कौन बोली कह मित्राक्षर बोली कह कौन कह मित्राक्षर बोली कह यदि समान न रहिला कौन हम अमित्राक्षर बुझिपारल समान रहिले मित्राक्षर समान न रहिले अमित्राक्षर। ये मित्राक्षर छंद पे मैंने तीन प्रकार पूर्ण अपूर्ण एकांतर पूर्ण अपूर्ण एकांतर। पूर्ण पे मैंने क्या कह जदि पादर शेष अक्षर ता सहित पूर्ववर्ती अक्षर शेष अक्षर एवं पूर्ववर्ती स्वरवर्ण अक्षर शेष अक्षर कौन पे मैंने अच्छी इ दुटाक समान रहा पूर्ववर्ती स्वरवर्ण अक्षर कहले ये कौन अच्छी च अच्छी ज अच्छी मानते चरे स्वरवर्ण अ जरे स्वरवर्ण अ दुटाक समान रहा ना जेहेतु दुटाक लास्ट अक्षर समान रहा ता पूर्व स्वरवर्ण अक्षर भी सामान रहा आम कौन बोले कह पूर्ण मित्राक्षर कह कौन कह पूर्ण मित्राक्षर कह कि केत जगार कौन थी पे मैंने देख गोटे जगह ये कहूँ ये गोटे कही कर्मकषण देह सहे अरण्य अजगर प्राय ये ये लास्ट दुटाक सामान रहा एकार को एकार कि यदि पूर्वाक्षर देखा ये कौन अच्छी आ अच्छी ये सर कौन अच्छी अ अच्छी तेनाली कौन बोली कह अपूर्ण बोली कह बुझिपाल कौन कहली जदि लास्ट दुटाक सामान थी पूर्व दुटाक स्वरवर्ण सामान रहा सीटा हाँ पूर्ण केवल जदि लास्ट सामान रहा आम कौन बोली कह अपूर्ण ये हे ये मैंने एकार रहा बुझिपारा पूर्ण कौन अपूर्ण कौन आउ गोटे रहा एकांतर। एकांतर पे मैंने कौन हम जो चारिपाद रही थी एक को तीन दुई कि चार सामान थी कौन थी एक को तीन दुई कि चार सामान थी आम कौन बोली कह एकांतर बोली कह एग्जाम्पल गले भितर को बुझे क्लीयर बुझेगा ए छंदर पे मैंने जो क्वेश्चन आसो छंदर आउ कि रूल मन रख आम ये कहला ये गोटे लाइन कही दी पादरे कौन हुए गोटे पद हुए कौन हुए गोटे पद हुए ताले ये गोटे पद ये भी गोटे पद बुझिपारल ये गोटे पद ये गोटे पद आम पे जो आवृत्ति करुचे किसी जगार विश्राम नौचे श्वासघात करुचे एथु अनंतरे द्रोणे विद्या पुत्रंत हकारी ये रही टिके ये कहले जो आम रोचे टिके विश्राम नौचे आम कौन बोली कह जतिपात बोली कह कौन कह जतिपात बोली कह बुझिपारल क्लीअर ए छंदर क्वेश्चन कौन पे आसो सी यही गोटे गोटे एग्जाम्पल दे थो
तले चारिटा ऑप्शन दे थिबो एटा गोटे केउ प्रकार छंद बोली पचारियो तमे कोन करिवो डायरेक्ट गोटे शॉर्ट ट्रिक मन रख अक्षर गुड़ाक गणिब प्रति पादर अक्षर संख्या उपर केते तले केते अक्षर गण ताले प्रथम कला दांडी वृत्त व दांडी छंद ये पे मैंने कौन ये दुटा पदर गोटे पद हम कि अक्षर सामान नर अलग अक्षर तले भी अलग अक्षर गण देख दुई चार दु छ दुई आठ पाँच तेर तीन षोल उपर रहा षोलटा अक्षर तले रहा चार तीन सात तीन दस चार चौदा तेल अक्षर सामान है कि सामान है आपको कौन बोली कह आम दांडी वृत्त दांडी छंद कह जेहेतु अक्षर सामान है तुम कम होगा केवल एग्जाम्पल रु अक्षर गुणव जदि पे अक्षर गुड़ाकर संख्या केतटा है बार है सरी के नौ है आम कौन कर पे आम भागवत बाणी गुजरी कर नवाक्षर भी कर मन रख ल भागवत बाणी गुजरी नवाक्षर भागवत बाणी गुजरी नवाक्षर देख तीन दुई पाँच चार नौ नौटा है पाँच चार नौ तले तीन दुई पाँच चार नौ उपर सामान तले भी सामान बुझिपार नौ अक्षर हेले भागवत बाणी गुजरी क्वेश्चन केवल ये ही आसो डायरेक्ट दुटा लाइन दे थो पचार क्यों प्रकार छंद उपर लाइन गणव तर लाइन गणव दुटा जो सामान है सामान भाव में कौ अक्षर हो नौले भागवत गणी गुजर करदी दीटा जाक लाइन अक्षर संख्या के हुए बार हुए तो कौन कर नटवाणी बिभास केदार कर कौन कर नटवाणी बिभास केदार कर बार हेले जदि दीटा जाक अक्षर लाइन संख्या कौन हुए प्रथम दीटा के पे मैंने अणतीस देख प्रथम दीटा लाइन कथा कही अणतीस तृतीय के पे मैंने नौटा के पे मैंने नौटा चतुर्थ पे मैंने के चतुर्थ रही है तेरटा तो आम कौन बोली कह पे मैंने चोखी छंद बोली कह कौन कह चोखी छंद देख ये गोटे ये जाए गोटे ये जाए गोटे दीटा अणतीस ये के तृतीय कही नौटा तीन चार तीन सात दुई नौटा चतुर्थ बारटा तीन छ दुई आठ तीन एगार तेरह सरी तेरटा प्रथम दुटा अणतीस तृतीय है नौ चतुर्थ है तेरह ये गणब आसला तो आम कौन बोले कह चोखी छंद कह चोखी छंद कह बंगला सेमती प्रतिपादर अक्षर संख्या कोड़े कोड़े आसे कौन कर देख कौन टोटाल हम कोड़े ये टोटाल हम कोड़े बुझिपार यदि कोड़े आसला कौन कर बंगलाश्री कर नोट कर दिव कौर के संख्या ये पे चारिपादर गोटे पद किंतु प्रथम देख प्रथम द्वितीय चतुर्थ अक्षर संख्या चौदह प्रथम द्वितीय तृतीय केत अक्षर संख्या चौदह किंतु पे मैंने चतुर्थटा कौच सरी प्रथम द्वितीय चतुर्थ चौदह तृतीय आठ देख द्वितीय चतुर्थ चौदह तृतीय के आठ तो आम कौन बोली कह पे मैंने शंकरावरण कह क्या शंकरावरण प्रथम द्वितीय चतुर्थ चौदह तृतीय हूँ आठ अक्षर संख्या गणव बाहर कर राम कर पे मैंने षोह देख फास्ट लाइन षोह सेकेंड लाइन भी षोह बुझेगा पे मैंने यहाँ छंदर क्वेश्चन केमी जानपर अक्षर गणव कम कर अलंकार पे मैंने कौन जो आम साहित्य को कथार अच्छी कही जान लें कथा सुंदर बांधि जान लें मथा सुंदर आम साहित्यर टे सौंदर्यटा को बढ़ेगा जमी गोटे झीलटे बहुत दिन तार सौंदर्य को वृद्धि करने कौन करुच्छन अलंकार मान भूषण गुड़ाक ग्रहण करुच्ची साहित्यर सौंदर्य को बढ़ेगा कौन दरकार अलंकार दरकार साहित्य को सरस सुंदर रमणीय करने जे लेखु ताकू भल लगु जे शुणु ताकू भल लगु जे भी पढ़ु ताकू भल लगु समस्त सौंदर्य को मनमुग्धकर करने अलंकार आवश्यकता रही कौरे साहित्य अलंकार पे मैंने दुई प्रकार शब्दालंकार अर्थालंकार शब्दालंकार पे मैंने क्या कह जदि शब्द उपर गुरुत्व आरोप कर अलंकार सृष्टि आम कौन बोली कह शब्दालंकार बोली कह जहाँ शब्दर सौंदर्यटा को परिवर्तन करे जदि शब्दर अर्थ उपर गुरुत्व आरोप कर अलंकार सृष्टि आम कौन बोली कह अर्थालंकार कहे जहाँ जे शब्दर कौन कर शब्दर रमणीय एवं चित्ताकर्षक वृद्धि करें ये पे मैंने शब्दालंकार है तीन प्रकार कौन कौन अनुप्रास अलंकार जमक अलंकार श्लेष अलंकार
ଏଠି ପିଲାମାନେ କୋଶ୍ଚିନ୍ କେମିତି ଆସିବ, ଡେଫିନେସନ୍ ସେତେ ଜାଗାରେ ପଚାରେନି, ପଚାରିବ କ'ଣ ଏମିତିଆ ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ପଚାରିବ ଏଇଟା କେଉଁ ଅଳଙ୍କାର, କ'ଣ ପଚାରିଥିବ, କେଉଁ ଅଳଙ୍କାର ପଚାରିବ। ଯଦି ପିଲାମାନେ ପଚାରିଲା ଅନୁପ୍ରାସ ଅଳଙ୍କାର, ଅନୁପ୍ରାସ ଅଳଙ୍କାର କାହାକୁ କହିବ, ଯଦି ଗୋଟେ କାବ୍ୟ ବା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ ହୁଏ, ଆମେ ଜାଣିଛେ କ ଠୁ ଲ ଯାଏଁ କ'ଣ ସବୁ ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆଙ୍କ ଭିତରୁ ଗୋଟେ କିମ୍ବା ଦୁଇଟା ବର୍ଣ୍ଣ ଯଦି ବାରମ୍ବାର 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 ଆବୃତ ହେଲା, ତାକୁ ଆମେ କ'ଣ ବୋଲି କହିବା, ପିଲାମାନେ ଅନୁପ୍ରାସ ଅଳଙ୍କାର ବୋଲି କହିବା। ଦେଖ ଏଠି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, କ'ଣ ହେଇଛି, କ ଳ ମ ତିନିଟା ଯାକର ବାରମ୍ବାର ବାରମ୍ବାର ଆବୃତ୍ତି ହେଇଛି। ଏଠି ପିଲାମାନେ ତାକୁ କ'ଣ ବୋଲି କହିବା, ଅନୁପ୍ରାସ ଅଳଙ୍କାର ବୋଲି କହିବା। ବୁଝିପାରିଲ, କୌଣସି ଗୋଟେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ ହେଲେ ତାକୁ ଆମେ କ'ଣ ବୋଲି କହିବା, ଅନୁପ୍ରାସ ଅଳଙ୍କାର ବୋଲି କହିବା। ଏଇ ଅନୁପ୍ରାସ ଅଳଙ୍କାର ପିଲାମାନେ ହେଲା ପାଞ୍ଚ ପ୍ରକାରର, ସେତେବେଳେ ଭିତରୁ ଯିବା ଦରକାର ନାହିଁ, ଖାଲି ମନେ ରଖ, କିନ୍ତୁ ଏଇଟା ମନେ ରଖ କେଉଁ ଅଳଙ୍କାର ହବ, କେମିତି ଜାଣିବ, ଯଦି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲା। ଅନୁପ୍ରାସ ଅଳଙ୍କାର ହେଲା ପାଞ୍ଚ ପ୍ରକାରର, ଛେକାନୁପ୍ରାସ, ବୃତ୍ତିଆନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲ୍ୟାଟାନୁପ୍ରାସ, ଆଉ ଗୋଟେ ହେଲା ଅନ୍ତ୍ୟାନୁପ୍ରାସ। ଏଇଟା ପିଲାମାନେ ହେଲା ଅନୁପ୍ରାସ ଅଳଙ୍କାର। ଯମଙ୍କରେ ପିଲାମାନେ କ'ଣ ହବ, ଯେତେବେଳେ ଯମକ ଅଳଙ୍କାରରେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ, ଶବ୍ଦଟା ଉଚ୍ଚାରଣ ହେଉଥିବ ଏକା ଉଚ୍ଚାରଣ, ଅର୍ଥଟା ଅଲଗା, ଅର୍ଥଟା ମିନିଂଟା ଅଲଗା ହେଉଥିବ। ଦେଖରେ ନଳିନୀ, ନଳିନୀ ନଳିନୀରେ ପୃତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ, କହିଲା କ'ଣ, ନଳିନୀ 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 ତିନିଟାକ ଉଚ୍ଚାରଣ ସେମ୍, ମିନିଂ କ'ଣ ହେବ, ଅଲଗା। ଦେଖ ପ୍ରଥମ ନଳିନୀ ଅର୍ଥ ହେଲା ଗୋଟେ ନାରୀ, କ'ଣ ନାରୀ, ଦ୍ୱିତୀୟ ଅର୍ଥ ହେଲା ପୁଷ୍କରିଣୀ, ତୃତୀୟ ଅର୍ଥ ହେଲା ପଦ୍ମ। ଉଚ୍ଚାରଣ କ'ଣ ହେଲା, ଉଚ୍ଚାରଣ ପିଲାମାନେ ହେଲା ସମାନ, ଅର୍ଥ କ'ଣ ହେଲା, ଅଲଗା। ଉଚ୍ଚାରଣ ସମାନ ହେଉଥିବ, ଅର୍ଥ ଅଲଗା ହେଉଥିବ, ତାକୁ ଆମେ କ'ଣ ବୋଲି କହିବା, ଯମକ ଅଳଙ୍କାର ବୋଲି କହିବା। ଏଠି ସେମିତି ଯମକ ଅଳଙ୍କାର ପିଲାମାନେ ହେଲା ପାଞ୍ଚ ପ୍ରକାରର, କ'ଣ କ'ଣ, ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ମ ଯମକ। ଆଦ୍ୟ, ମଧ୍ୟ, ପ୍ରାନ୍ତ, ମାଳ, ସର୍ବ। କୋଶ୍ଚିନ୍ ପଚାରିବ ଏମିତି, ଏକ୍ଜାମ୍ପଲ୍ଟା ଦେଇଥିବ, ଏଇଟା ଗୋଟେ କେଉଁ ପ୍ରକାର ଅଳଙ୍କାର, ଅନୁପ୍ରାସ କି ଯମକ କି ଶ୍ଳେଷ, କ'ଣ କରିବ, ଯମକ ଅଳଙ୍କାର କରିବ। ବୁଝିହେଲା, ଶ୍ଳେଷ ଅଳଙ୍କାର ପିଲାମାନେ କ'ଣ, ଯେଉଁଠାରେ ଆମେ ଗୋଟେ ଶବ୍ଦକୁ ଭାଙ୍ଗିକି କ'ଣ କରୁଛୁ, ଭାଙ୍ଗିକି ହଉ କିମ୍ବା ନ ଭାଙ୍ଗିକି ହଉ, ଗୋଟେ ଶବ୍ଦକୁ ରୁ ଭିନ୍ନ ଭିନ୍ନ ଅର୍ଥ କରୁଛୁ, ଗୋଟେ ଶବ୍ଦରୁ ଭିନ୍ନ ଭିନ୍ନ ଅର୍ଥ କଲେ ତାକୁ ଆମେ କ'ଣ ବୋଲି କହିବା ପିଲାମାନେ, ତାକୁ ଆମେ ଶ୍ଳେଷ ଅଳଙ୍କାର ବୋଲି କହିବା। ଯେଉଁ ଶବ୍ଦଟାରୁ ଭିନ୍ନ ଭିନ୍ନ ଅର୍ଥ ହୁଏ ତାକୁ ଆମେ କ'ଣ ବୋଲି କୁହାଯାଏ, ଶ୍ଳିଷ୍ଟ ପଦ ବୋଲି କୁହାଯାଏ, କ'ଣ କୁହାଯାଏ, ଶ୍ଳିଷ୍ଟ ପଦ। ଏକ୍ଜାମ୍ପଲ୍ ଦେଖ, ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ ବିହର କାନନଙ୍କର ଆଲିଙ୍ଗନକୁ। ଏଠି ପିଲାମାନେ ଦୁଇଟା ପଦ ଅଛନ୍ତି, ନାକଶିରି ଗୋଟେ, ଆଉ ଗୋଟେ ହେଉଛି ଦାନ ଗୋଟେ, ନାକଶିରି ଦାନ। ଯଦି ପଦର ଆମେ ଅର୍ଥ ଦେଖିବା, ନାକଶିରି ଅର୍ଥ କ'ଣ ହେବ ପିଲାମାନେ, ଗୋଟେ ହେବ ସ୍ୱର୍ଗର ସମ୍ପଦ ହେବ, ଆଉ ଗୋଟେ କ'ଣ ପିଲାମାନେ ହେବ ଆମର ସ୍ୱର୍ଗ ହେବ, କ'ଣ ହେବ ସ୍ୱର୍ଗ ବା ଯେଉଁ ନାକ ଚଣା ବୋଲି ଆମେ କହୁଛେ। ଦାନ ଅର୍ଥ ପିଲାମାନେ କ'ଣ, ଦେବା, କ'ଣ ଦେବା, ଗୋଟେ ଦେବା, ଆଉ ଗୋଟେ ଅର୍ଥ ପିଲାମାନେ କ'ଣ ହେବ, ଛେଦନ କରିବା, ଗୋଟେ ହେଲା ନାକଶ୍ରୀ ନାସିକାର ସୌନ୍ଦର୍ଯ୍ୟ, ଆଉ ଗୋଟେ ହେଲା ସ୍ୱର୍ଗ। ଦାନ ଅର୍ଥ ହେଲା ଗୋଟେ ଦେବା, ଆଉ ଗୋଟେ ହେଲା ଛେଦନ କରିବା, ଭିନ୍ନ ଭିନ୍ନ ଅର୍ଥ ହେଲା ନା ହେଲାନି, ଗୋଟେ ଶବ୍ଦ ଦୁଇ ଦୁଇଟା ଅର୍ଥ ହେଲା, ତେଣୁ ବୁଝିପାରିଲ ଏଇଟା ହେବ ଶ୍ଳେଷ ଅଳଙ୍କାର। ଇଏ ପିଲାମାନେ ସେମିତି ତିନି ପ୍ରକାରର, କ'ଣ କ'ଣ, ସଭଙ୍ଗ, ଅଭଙ୍ଗ, ଭଙ୍ଗାଭଙ୍ଗ। ସଭଙ୍ଗରେ ପିଲାମାନେ କ'ଣ ହେବ, ଶବ୍ଦକୁ ଭାଙ୍ଗିକି ଭିନ୍ନ ଭିନ୍ନ ଅଳଙ୍କାର କରିବା, ଅଭଙ୍ଗରେ ଶବ୍ଦକୁ ନ ଭାଙ୍ଗିକି, ଆଉ ଭଙ୍ଗାଭଙ୍ଗରେ ଉଭୟ ସଭଙ୍ଗ ଥିବ ତା ସହିତ ଅଭଙ୍ଗ ଥିବ, ତାକୁ ଆମେ କ'ଣ ବୋଲି କହିବା, ଭଙ୍ଗାଭଙ୍ଗ ଶ୍ଳେଷ ଅଳଙ୍କାର ବୋଲି କହିବା। ବୁଝିହେଲା ପିଲାମାନେ। ଦେନ୍ ପିଲାମାନେ ଆସିଲା ଅର୍ଥାଳଙ୍କାର। ଅର୍ଥାଳଙ୍କାର ପିଲାମାନେ ହେଉଛି ପାଞ୍ଚ ପ୍ରକାର, କେତେ ପ୍ରକାର ପିଲାମାନେ, ପାଞ୍ଚ ପ୍ରକାରର, କ'ଣ କ'ଣ, ଉପମା, ଉତ୍ପ୍ରେକ୍ଷା, ରୂପକ, ବିଭାବନା, ବ୍ୟତିରେକ। ମନେ ରହିଲା, ଉପମା, ଉତ୍ପ୍ରେକ୍ଷା, ରୂପକ, ବିଭାବନା, ବ୍ୟତିରେକ। ଆମର ଅର୍ଥାଳଙ୍କାର ହେଲା ପାଞ୍ଚ ପ୍ରକାର। ପ୍ରତିଟି ଅର୍ଥାଳଙ୍କାରରେ ପିଲାମାନେ ଚାରିଟା ଜିନିଷ ଥାଏ, କ'ଣ କ'ଣ, ଗୋଟେ ଗୋଟେ ହେଲା ଉପମେୟ, ଗୋଟେ ହେଲା ଉପମେୟ ଗୋଟେ, ଉପମାନ ଗୋଟେ, ଉପମାଚକ ଶବ୍ଦ ଗୋଟେ, ସାଧାରଣ ଧର୍ମ ଗୋଟେ। ବୁଝିପାରିଲ, ଉପମେୟ, ଉପମାନ, ଉପମାଚକ ଶବ୍ଦ, ସାଧାରଣ ଧର୍ମ। ଉପମେୟ ପିଲାମାନେ କ'ଣ, ଆମେ କହୁଛେ ମୁହଁଟା ଚନ୍ଦ୍ର ପରି ସୁନ୍ଦର, ମୁହଁଟା ଚନ୍ଦ୍ର ପରି ସୁନ୍ଦର, ଯାହାକୁ ତୁଳନା କଲ ତାକୁ ଆମେ କ'ଣ ବୋଲି କହିବା, ଉପମେୟ। କାହାକୁ ତୁଳନା କଲ, ମୁହଁଟାକୁ, କାହାକୁ ତୁଳନା କଲ, ମୁହଁଟାକୁ, ତେଣୁ ମୁହଁଟା କ'ଣ ହେବ, ଉପମେୟ। ଯାହା ସହିତ ତୁଳନା କଲ ସେ ହେବ ଉପମାନ, କାହା ସହିତ, ଚନ୍ଦ୍ର ସହିତ,
ଚନ୍ଦ୍ର କ'ଣ ହବ ବୋଇଲେ ମାନେ ଉପମାନ, କ'ଣ ଉପମାନ, ୟାଙ୍କ ଭିତରେ ଗୋଟେ ସାଧାରଣ ଧର୍ମ ଥିବ, ମାନେ ମୁହଁଟା ସୁନ୍ଦର ଚନ୍ଦ୍ରଟା ବି ସୁନ୍ଦର, ତାହେଲେ ସେଇଟା କ'ଣ ହବ ବୋଇଲେ ମାନେ ସାଧାରଣ ଧର୍ମ, କ'ଣ ହବ ସାଧାରଣ ଧର୍ମ। ୟାଙ୍କୁ ଯେଉଁ ଶବ୍ଦଟା ଜଏଣ୍ଟ କରୁଛି କେଉଁ ଶବ୍ଦ ପିଲେ ମାନେ ପରି, କି ଜଏଣ୍ଟ କରୁଛି ପରି, ପରିକି ଆମର କ'ଣ କହିବ ଉପମା ବାଚକ ଶବ୍ଦ, କ'ଣ ଉପମା ବାଚକ ଶବ୍ଦ, ଯାହାକୁ ତୁଳନା କଲ ଉପମେୟ, ଯାହା ସହିତ କଲ ଉପମାନ। ତାଙ୍କ ଭିତରେ ସାଧାରଣ ଧର୍ମ ହେଉଛି ଯେଉଁଟା ଗୁଣ ଥିବ, ଏବଂ ଯେଉଁଟା ତାକୁ ଜଏଣ୍ଟ କଲା ତାକୁ ଆମେ କ'ଣ ବୋଲି କହିବା ଉପମା ବାଚକ ଶବ୍ଦ ବୋଲି କହିବା। କ୍ଲିଅର ପିଲେମାନେ? ଏଇଟା ପ୍ରତିଟି ପାଞ୍ଚଟା ଯାକ ଅଳଙ୍କାରରେ ଥିବ, ମାନେ ଉପମାନରେ ଥିବ, ଉପମେୟ ଉପମାରେ ଥିବ, ଉତ୍ପ୍ରେକ୍ଷାରେ ଥିବ, ରୂପକରେ ଥିବ, ବିଭାବନାରେ ଥିବ, ବ୍ୟତିରେକରେ ବି ଥିବ। ବୁଝିପାରିଲ? ଉପମା ଅଳଙ୍କାର ପିଲାମାନେ କେତେବେଳେ ହବ, ଯେତେବେଳେ ଗୋଟେ ସେ ଗୋଟେ ସାଦୃଶ୍ୟ ଦୃଷ୍ଟିଗୋଚର ହେଲା, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ଗୋଟେ ସାଦୃଶ୍ୟ ଥିବ, ମାନେ ପରି, ତୁଲ୍ୟ, ସଦୃଶ, ଜେହ୍ନେ, ଜେସନେ, ଏଇ ୱାର୍ଡ଼ ଗୁଡ଼ାକ ଲାଗିଥିବ, ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ ଭାସୋଇ ବୋଇତ ଯଥା ନୀଳ ସମୁଦ୍ରରେ, କ'ଣ ଲାଗିଛି ବୋଲେ ମାନେ ଯଥା ଲାଗିଛି ନା, କହିଛି ଯେତେବେଳେ ପରି, ଜେହ୍ନେ, ତୁଲ୍ୟ, ଯଥା, ଜେସନେ, ସରି, ଯଥା, ଏଇ ୱାର୍ଡ଼ ଗୁଡ଼ାକ ଲାଗିଥିବ, କ'ଣ ହବ ସେଠି ଆମର ଉପମା ଅଳଙ୍କାର ହବ। ଏକ୍ଜାମ୍ପଲ୍ ଏମିତି ଚିହ୍ନିବା ଦରକାର। ବୁଝିହେଲା? ଏଠି ଯଥା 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 ଲାଗିଛି, କ'ଣ ହବ ତାହେଲେ ପିଲାମାନେ ଉପମା ଅଳଙ୍କାର। ବୁଝିହେଲା? ଉତ୍ପ୍ରେକ୍ଷାରେ ପିଲାମାନେ କ'ଣ ହବ, ଗୋଟେ ପ୍ରକୃତ ବସ୍ତୁ ସହିତ ଅପକୃତ ବସ୍ତୁକୁ ସମ୍ଭାବନା ବା ତର୍କଣା କରିବା, ତର୍କଣା ମାନେ କ'ଣ ତାଙ୍କ ଭିତରେ କିଛି ଆମେ ତୁଳନା କରିବା। କିମ୍ବା ଆଉ କ'ଣ ୱାର୍ଡ଼ ଲାଗିଥିବ, କି, କିବା, ସତେ, ବା, ଅବା, ଏଇ ୱାର୍ଡ଼ ଗୁଡ଼ାକ ମନେ ରଖ। ଏଗୁଡ଼ା ତ ଜାଣି ନ ଜାଣିପାରିଲେ ମଧ୍ୟ ଏଇ ୱାର୍ଡ଼ ଗୁଡ଼ାକ ଲାଗିଥିଲେ ସେ ଅଳଙ୍କାର କରିବ, ଯେମିତି ପରି, ଜେହ୍ନେ, ତୁଲ୍ୟ, ସତେ ଯେପରି ହେଲେ ଉପମା, କି ସତେ କି କିବା ଅବା ହେଲେ କିବା ଲାଗିଛି, ଶ୍ୱେତାଙ୍ଗ ଚଢ଼େଇ କୁହା ସମୁଦ୍ରଗତ, ନିରଭେଦି କିବା ଉଠାଇରାଗତ, କିବା ଲାଗିଲା, କ'ଣ କରିବ ଉତ୍ପ୍ରେକ୍ଷା ଅଳଙ୍କାର। ବୁଝିପାରିଲ? ଖାଲି ୱାର୍ଡ଼ ମନେ ରଖ, କେଉଁ ୱାର୍ଡ଼ରେ କେଉଁ ଅଳଙ୍କାର। ଓକେ ପିଲେମାନେ, ଦେନ୍ ପିଲେ ଆସିଲା ରୂପକ। ରୂପକରେ କ'ଣ ପିଲେମାନେ ହବ, କିଛି ପାର୍ଥକ୍ୟ ଅଭେଦ କଳ୍ପିତ ହେଲେ ସେଇଟା ଆମେ କ'ଣ କରିବା ରୂପକ ଅଳଙ୍କାର ବୋଲି କରିବା, କ'ଣ କରିବା ରୂପକ ଅଳଙ୍କାର ବୋଲି କରିବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଆମେ କହିଛେ ଉପମେୟ ଯାହାକୁ ତୁଳନା କରୁଛେ କାହା ସହିତ କଲେ ସିଏ ହେଲା ଉପମାନ। ବୁଝିପାରିଲା? ତାଙ୍କ ଭିତରେ ଯଦି କ'ଣ ରହିଲା କିଛି ଅଭେଦ ବା କିଛି ପାର୍ଥକ୍ୟ ରହିଲା ତାକୁ ଆମେ କ'ଣ ବୋଲି କହିବା ତାକୁ ଆମେ ରୂପକ ଅଳଙ୍କାର ବୋଲି କହିବା। ଏହି ପଦରେ ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନରେ ଜଞ୍ଜାଳ, ଯେମିତି ଦରିଦ୍ରତାରେ କ'ଣ ରହିଛି ପଙ୍କ ରହିଛି, ସେମିତି ଜୀବନ କ'ଣ ହେଇଛି ଜଞ୍ଜାଳ ଭାବେ ଭରି କରିକି ରହିଛି, ତାଙ୍କ ଭିତରେ କିଛି ପାର୍ଥକ୍ୟ ଦୃଷ୍ଟିଗୋଚର ହେଉଛି, ଆମେ ତାକୁ କ'ଣ ବୋଲି କହିବା ତାକୁ ଆମେ ରୂପକ ଅଳଙ୍କାର ବୋଲି କହିବା। ବୁଝିପାରିଲା ପିଲାମାନେ? ଆଉ ଦୁଇଟା ଦେଇନି, ଗୋଟେ ହେଉଛି ବିଭାବନା, ଗୋଟେ ହେଉଛି ବ୍ୟତିରେକ। ବ୍ୟତିରେକ ଗୋଟେ, ବିଭାବନା ଗୋଟେ। ଯଦି ବ୍ୟତିରେକ ଅଳଙ୍କାର ପିଲାମାନେ କାହାକୁ କହିବ, ଯେତେବେଳେ ଉପମେୟ ଉପମାନ ଠାରୁ ଆଧିକ୍ୟ କଥିତ ହେଲେ, ଉପମେୟ ଉପମାନ ଠାରୁ ଆଧିକ୍ୟ କଥିତ ହେଲେ ଆମର କ'ଣ ହବ ପିଲାମାନେ ବ୍ୟତିରେକ ଅଳଙ୍କାର। ଆଉ ବିଭାବନ ଅଳଙ୍କାର କେତେବେଳେ ହବ, ଯେତେବେଳେ କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କ'ଣ ହେଇଥାଏ ବିଭାବନ ଅଳଙ୍କାର ହେଇପାରିଥାଏ। ତାହେଲେ ପିଲାମାନେ ବୁଝିପାରିଲ, ଆମର ଅଳଙ୍କାର ହେଲା ଦୁଇ ପ୍ରକାର, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର ହେଲା ତିନି ପ୍ରକାର, ଅନୁପ୍ରାସ, ଯମକ, ଶ୍ଳେଷ। ଅନୁପ୍ରାସ ଅଳଙ୍କାର ହେଲା ପାଞ୍ଚ ପ୍ରକାରର, ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ସୁତ୍ୟାନୁପ୍ରାସ, ଲେଟାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ଯମକ ଅଳଙ୍କାର ହେଲା ପିଲାମାନେ ପାଞ୍ଚ ପ୍ରକାରର, କ'ଣ କ'ଣ ଆଦ୍ୟ, ମଧ୍ୟ, ପ୍ରାନ୍ତ, ମାଳ, ସର୍ବ। ସେମିତି ଶ୍ଳେଷ ଅଳଙ୍କାର ହେଲା ତିନି ପ୍ରକାରର, ସଭଙ୍ଗ, ଅଭଙ୍ଗ, ଭଙ୍ଗାଭଙ୍ଗ। ବୁଝିହେଲା? ଏଇଟା ହେଲା ଶବ୍ଦ ଅଳଙ୍କାର। ଅର୍ଥ ଅଳଙ୍କାର ପିଲାମାନେ ହେଲା ପାଞ୍ଚ ପ୍ରକାର, ଉପମା, ଉତ୍ପ୍ରେକ୍ଷା, ରୂପକ, ବିଭାବନା, ବ୍ୟତିରେକ। ବୁଝିପାରିଲ? ସେମିତି ଉପମା ଅଳଙ୍କାର ମଧ୍ୟ ବିଭାଗ ବଣ୍ଟନ ଅଛି, କିନ୍ତୁ ସେତିକି ଜାଣିବା ଦରକାର ନାହିଁ, ଆମର ଏତିକ କନସେପ୍ଟ ଯାହା ପଚାରିବ ପରୀକ୍ଷାରେ ସେତିକି ବୁଝ। ଆଶା କରୁଛି ପିଲାମାନେ ସମସ୍ତେ ଆମର ଛନ୍ଦ ଅଳଙ୍କାର କ୍ଲାସ୍ଟିକୁ ସମସ୍ତେ ଭଲସେ ବୁଝିପାରିଥିବେ, ଏବଂ ଏଇ 10 ମିନିଟ୍ର ଶୋ ଯଦି ଆପଣମାନଙ୍କ ପାଇଁ ୟୁଜ୍ଫୁଲ୍ ରହୁଛି ତାହେଲେ ନିହାତି ଭାବେ ଚ୍ୟାନେଲ୍କୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସମସ୍ତଙ୍କୁ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର୍ କରିବା ପାଇଁ ଭୁଲିବେ ନାହିଁ। ଆମ ସହିତ ଯୋଡ଼ି ରହୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।